estoy. Yo con eso no podría vivir. ଏବଂ ପ୍ଲାଷ୍ଟିକ ବଦଳରେ ସେମାନେ ପେପର ୟୁଜ୍ କରିପାରିବେ।
ବ୍ୟାଗ୍ ୟୁଜ୍ କରିପାରିବେ ପେପର୍ ବ୍ୟାଗ୍ କ୍ଲଥ୍ ବ୍ୟାଗ୍ ୟୁଜ୍ କରିପାରିବେ ସେଥିପାଇଁ ଆମେ ସକ୍ଷମ କରିଛୁ ଏବଂ ଆଗାମୀ ଦିନରେ ଆମେ ଯଦି ଯେଉଁ ଅମାନିଆ ଲୋକମାନେ ସଚେତନ ହେବେ ଆମେ ତାଙ୍କ ପରେ ଫାଇଲ୍ କରିବୁ ଯାହାକି ପରବର୍ତ୍ତୀ ପକ୍ଷରୁ ଲୋକମାନଙ୍କୁ ସଚେତନ ଆଜି ପବିତ୍ର ଓଡ଼ିଶା ଦିବସ ଅବସରରେ ଆମର ଢେଙ୍କାନାଳ ମ୍ୟୁନିସିପାଲିଟିର ସଚେତନ କରିବା ପାଇଁ କୋଭିଡ଼ ଏବଂ ସ୍ୱଚ୍ଛତା ଉପରେ ଆମେ ବାଜି ଛକରୁ ଆମର ଟୋଟାଲ୍ ଟାଉନ୍କୁ ଆମେ କମାଣ୍ଡ କରୁ ସେଥିରେ ଆମର ଯେଉଁ ବ୍ରାଣ୍ଡ ଆମ୍ବାସଡ଼ର ଥିଲା ବିଭିନ୍ନ ବର୍ଗର ସବୁ ମାନେ ଯେଉଁମାନେ ମାନେ ଭଲ ପରିଶ୍ରମ ଅଛନ୍ତି ସେମାନଙ୍କ ଉପରେ ଆମେ ସାମିଲ କରୁଛୁ ସମସ୍ତେ ଆମେ ଟାଉନ୍ ଦ୍ୱାରା ଆଜି ପରିକ୍ରମା କଲୁ ତ ମେସେଜ୍ ଦେବା ପାଇଁ ଚାହୁଁଛୁ ଯେ ଆପଣଙ୍କର ସମସ୍ତେ କୋଭିଡ଼ ପାଇଁ ମାସ୍କ ୟୁଜ୍ କରନ୍ତୁ ସୋସିଆଲ୍ ଡିଷ୍ଟାନ୍ସିଂ ୟୁଜ୍ କରନ୍ତୁ ଏବଂ ଘରକୁ ଗଲେ ହାତ ଆପଣଙ୍କର ନେଇକି ସଫା କରନ୍ତୁ ଦ୍ୱିତୀୟତଃ ହେଲା ଆପଣଙ୍କର ସ୍ୱଚ୍ଛତା ବଜାଇବା ପାଇଁ ସମସ୍ତଙ୍କର ଦାୟିତ୍ୱ ରହିଛି ପ୍ରତ୍ୟେକ ହାଉସ୍ ହୋଲ୍ଡ ଏବଂ ଯିଏ ବି ଆପଣଙ୍କର ଅଛନ୍ତି ଦୋକାନୀ ହେଉଛୁ ବା ମାର୍କେଟରେ ଯେଉଁମାନେ ରହୁଛନ୍ତି ମାଛ ମାଂସ ସମସ୍ତଙ୍କର ଦାୟିତ୍ୱ ରହୁଛି ସେମାନେ ନିଜେ କେମିତି ତାଙ୍କ ଜାଗାକୁ ସଫା କରନ୍ତି ସୋ ଯେ ଆମର ସହରକୁ ଆମେ ସ୍ୱଚ୍ଛ ରଖିପାରିବା ତେଣୁ ଏହି ଉଦ୍ଦେଶ୍ୟ ନେଇକି ଆଜି ଆମର ସହର ପରିକ୍ରମା ହୋଇଥିଲା ମୁଁ ଆଶା କରୁଛି ଆଜିର ଯେଉଁ ଆମର ପରିକ୍ରମା ହେଲା ବା ପଦଯାତ୍ରା କଲୁ ତା'ର ନିଶ୍ଚିତ ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିବ ଏବଂ ସମସ୍ତେ ସହଯୋଗ କରୁଛନ୍ତି ମୁଁ ଆଶା କରୁଛି ଆଜି ପବିତ୍ର ଦିବସରେ ଆମେ ଯେଉଁ ପଦଯାତ୍ରା କଲୁ ଏହାର ପ୍ରଭାବ ନିଶ୍ଚିତ